ସୂର୍ଯ୍ୟଙ୍କ ଗଡ଼ରେ ରମେଶଙ୍କ ଉଦ୍ଘାଟନୀ ପର୍ବ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବଡ଼ ଖେମୁଣ୍ଡି ହାଇସ୍କୁଲ ଖେଳ ପଡ଼ିଆଠାରେ ଦୀର୍ଘ ଦିନ ଧରି ଚାଲିଥିବା କୁଞ୍ଜ ଭିଏରୀ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଥିଲା। ଏହି ମ୍ୟାଚ୍ର ଆୟୋଜକ କମିଟି ଫାଇନାଲରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କୁ ମୁଖ୍ୟ ଅତିଥି ଭାବେ ଆମନ୍ତ୍ରଣିତ କରିଥିବା ହେତୁ ଦିଗପହଣ୍ଡିର ରାଜନୈତିକ ପାଣିପାଗ ଉଷ୍ମ ରହିଥିବା ଚର୍ଚ୍ଚା ହେଉଥିଲା। ଉକ୍ତ ଫାଇନାଲରେ କେ ସାମନ୍ତରାୟ ଶେରଡ଼ଗଡ଼କୁ 53 ରନ୍ରେ ହରାଇ ବାଜି ମାରିନେଇଥିବା ଜଣାପଡ଼ିଛି। ଆଜିକାର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ଜେନା ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଦିଗପହଣ୍ଡି ବିଜ୍ଞାପନ ଅଞ୍ଚଳ ପରିଷଦ ପୂର୍ବତନ ନଗରପାଳ ତଥା ଜିଲ୍ଲା କଂଗ୍ରେସ ଉପସଭାପତି ପ୍ରଫୁଲ୍ଲ ପଣ୍ଡା, କେ କୁନା ଯୁବ କଂଗ୍ରେସ ସେନାପତି, ଯୁବ କଂଗ୍ରେସ ନେତା ବିକାଶ, ପଶୁପାଳକ ଦୀପକ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ସହ ଗଡ଼ରେ ଆପଣଙ୍କ ରମେଶଙ୍କ ପ୍ରାଦୁର୍ଭାବ ଦେଖା ଦେଇଛି, କ'ଣ କହିବା? ପ୍ରତ୍ୟେକ ବର୍ଷ ଦିଗପହଣ୍ଡି ଷ୍ଟାଡିୟମରେ ଭଲି ଟୁର୍ଣ୍ଣାମେଣ୍ଟ, କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ହୁଏ, କ୍ରୀଡ଼ାବିତ୍ମାନେ, ମୁଁ ଗୋଟେ କ୍ରୀଡ଼ାବିତ୍ ହିସାବରେ ମୋତେ ନିମନ୍ତ୍ରଣ କରନ୍ତି, ସେଥିପାଇଁ ପ୍ରତ୍ୟେକ ବର୍ଷ ଫାଇନାଲ ମ୍ୟାଚ୍ରେ ପହଞ୍ଚିଥାଏ। କ'ଣ କହେ ଆପଣ ଯୁବ ସମାଜ ପୁରା ଚାହୁଁଛନ୍ତି, ରମେଶ ଭାଇଙ୍କୁ ବେଶୀ ଯୁବ ସମାଜ ଚାହୁଁଛନ୍ତି ଦିଗପହଣ୍ଡିର ଆବିଷୟ ନେଇ କ'ଣ କହିବେ? କ'ଣ ଆଗାମୀ ରଣନୀତି ଅଛି ଆପଣଙ୍କର, ଏନେଇ ସିଲେକ୍ସନ୍ ଅଛି, କ'ଣ କହିବେ ଆବିଷୟ? ଗଞ୍ଜାମ ଜିଲ୍ଲା ନାହିଁ, ସାରା ଓଡ଼ିଶାରେ ଯୁବ ସମାଜ ଟିକେ ମୋତେ ପସନ୍ଦ କରନ୍ତି। ମୁଁ ଟିକେ ଯୁବ ସମାଜ ସାଙ୍ଗରେ ରହି କାର୍ଯ୍ୟକ୍ରମ କରେ, ଗୋଟେ ସଂଗ୍ରାମ ହିସାବରେ, ସେଥିପାଇଁ ଯୁବକମାନେ ପସନ୍ଦ କରନ୍ତି। ଆଉ ଯୁବ ସମାଜ ଧରି ବିଭିନ୍ନ କାର୍ଯ୍ୟକ୍ରମ ଆମେ କରେ, ସୋସାଇଟି ପାଇଁ, ସମାଜ ପାଇଁ, ଆମ ଜିଲ୍ଲା ପାଇଁ, ଦେଶ ପାଇଁ, ରାଜ୍ୟ ପାଇଁ, ଆମେ ସବୁ କ୍ଷେତ୍ରରେ ମିଳିମିଶି କାର୍ଯ୍ୟ କରୁ। ସାର୍ କେତେ ଖୁସି ଅଛନ୍ତି ଆଜି ଏ ଯେଉଁ ପ୍ରୋଗ୍ରାମରେ ଆଜି ପହଞ୍ଚିଛନ୍ତି ଆପଣ? ଆସି ପ୍ରତ୍ୟେକ ବର୍ଷ ଆସେ, ମୁଁ ପ୍ରତ୍ୟେକ ବର୍ଷ ଖୁସି ହୁଏ ଯେ ଦିଗପହଣ୍ଡିରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହୁଏ ଖେଳକୁଦ ହିସାବରେ, ସେଥିପାଇଁ ମୁଁ ବହୁତ ଖୁସି ହୁଏ ଆଉ ମୁଁ ମଧ୍ୟ ଖୁସିରେ ଆସେ। ଆଉ ଚାଷୀ ଆନ୍ଦୋଳନ ବିଷୟରେ ଆପଣଙ୍କର କ'ଣ ରଣନୀତି ଅଛି ଆଗାମୀ ଦିନରେ, ଯେଉଁ ପ୍ରକାର ଚାଷୀମାନଙ୍କର ଅହିତ ପାଇଁ ଯେଉଁ କେନ୍ଦ୍ର ସରକାର ନୀତି ନିୟମ ଆଲୋଚନା କରିଛନ୍ତି, ତା ବିଷୟରେ କ'ଣ କହିବା? ତା ପ୍ରତ୍ୟେକ ଆମ ଦେଶର ପ୍ରତ୍ୟେକ ଜନସାଧାରଣ ଜାଣିବା ଦରକାର ଯେ ଭାରତ ଦେଶ ଗୋଟେ କୃଷି ପ୍ରବାହିତ ଦେଶ, କୃଷି ଦ୍ୱାରା ଆମର ଦେଶ ଆଗକୁ ଯାଏ, କୃଷି ଦ୍ୱାରା ବିକାଶ ହୁଏ। ଯେଉଁ କୃଷି ମାରଣ ନୀତି ବିଜେପି ଆଣିଛନ୍ତି, ତାକୁ ଆମେ ସମସ୍ତେ ବିରୋଧ କରୁଛୁ। ଆଉ ଦିନକୁ ଦିନ ଏ ଯେଉଁ କଳା ବିଲ୍ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ପାର୍ଲାମେଣ୍ଟରେ ଚଲେଇଛନ୍ତି, ତାକୁ ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ଷ୍ଟେ ଦେଇଛନ୍ତି। ଆମେ ତାକୁ ସ୍ୱାଗତ ଯୋଗ୍ୟ କରୁଛୁ, ସୁପ୍ରିମକୋର୍ଟ ଯେଉଁ ରାୟ ନେଇଛନ୍ତି। ଆଉ ସେ ଯେଉଁ କୃଷି ବିଲ୍ ବନ୍ଦ କରିବା ପାଇଁ ଆମ ଜିଲ୍ଲା ରାଜ୍ୟରେ ବି ବିଭିନ୍ନ ପ୍ରକାର ଆନ୍ଦୋଳନ ହେଉଛି ଚାଷୀମାନଙ୍କର, ତାକୁ ଆମେ ସହଯୋଗ କରୁଛୁ ଏବଂ ଚାଷୀମାନଙ୍କୁ ସୁବିଧା ହେବ, ଚାଷୀମାନଙ୍କ ଯେମିତି ସୁବିଧା ହେବ ତା ପାଇଁ ସଂଗ୍ରାମ କରିବା ପାଇଁ ମଧ୍ୟ ଆମେ ପଛଘୁଞ୍ଚା ଦେବୁନୁ କଂଗ୍ରେସ। ଆଗାମୀ ଦିନରେ NSC ଦିଗପହଣ୍ଡିରେ ନିର୍ବାଚନ ହେବାକୁ ଅଛି, ଏଥିରେ କଂଗ୍ରେସ ବାଜିବାଦ କରିବ ବୋଲି ଆପଣଙ୍କର ଖାଲି ଦିଗପହଣ୍ଡି ନାହିଁ, ସାରା ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ ଯେଉଁ NSC ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ଯିଏ ବି ଚାହିଁବେ, କଂଗ୍ରେସ ବି ଚାହିଁବେ ଯେ ଆମେ ଜିତିବୁ ବୋଲି ତା'ର ସଂଗଠନ ଜାରି ରଖିବେ, ଏବଂ BJP ଚାହିଁବେ, BJD ମଧ୍ୟ ଚାହିଁବେ। ଫଳାଫଳ ଲଗିଲା ଜନସାଧାରଣଙ୍କ ଉପରେ। ଯେଉଁ BJP BJD ସରକାର ଏତେ ବର୍ଷ ହେଲା ଶାସନ କରି ଭ୍ରଷ୍ଟାଚାର ଦୁର୍ନୀତିରେ ଭରି ହୋଇଛନ୍ତି, କରୋନା ଭାଇରସ୍ରେ ଯେଉଁ ପରିସ୍ଥିତି ଆସିଲା ମହାମାରୀ କରୋନାରେ, ଜନସାଧାରଣମାନେ ସଚେତନତା ଅଛନ୍ତି। ଆଉ ନିଶ୍ଚୟ ଆମେ ଏବେ ଯେଉଁ ପୌର ନିର୍ବାଚନ ଆସିବ ସେଥିରେ ଆମେ ନିଶ୍ଚୟ ଭଲ ପ୍ରଦର୍ଶନ କରୁ ବୋଲି ଆଶା ଅଛି। କ'ଣ କହିବା ଆପଣଙ୍କୁ ଆଜି ଅତିଥି ଭାବେ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଯୋଗଦାନ କରିଛନ୍ତି, ଆ ବିଷୟରେ କ'ଣ କହିବା? ମୁଁ ତ ଧନ୍ୟବାଦ ଦେବି ଯେଉଁମାନେ ମୋତେ ଇନଭାଇଟ୍ କରୁଛନ୍ତି, ଚାହୁଁଛି ପ୍ରତିବର୍ଷ ଏମିତି ଚାଲିଥାଉ, ସବୁବେଳେ ସେମାନଙ୍କ ସାଥିରେ ଅଛି। ଆଗାମୀ ଦିନରେ
କିନ୍ତୁ ଆପଣ ବର୍ତ୍ତମାନ ଯୁବପିଢ଼ିର ନେତା ହିସାବରେ କି କର୍ମୀ ହିସାବରେ ଆପଣଙ୍କୁ ଲୋକ ଚାହୁଁଛନ୍ତି କେତେ ଦୂର ଆପଣ ଭୂମିକା। क्राइम ब्यूरो गदाधर शुक्लांग रिपोर्ट, साई सत्य न्यूज।